Dedi gendum mur sengre kiyela gujre boy rohre dedi kiyede de potro da kiyen çuki mur bakre ore rohre gendu tike zayk to kiyede mur çosma da khosi ji bore roh mur kola çosma da khosi ji bore ere buju nahi kisho koi mi kaku ere rohre kiyede potro ta ko mur are ମୋତେ ବି ନାଗୁଛି ମୋର ସାଙ୍ଗ ସାଙ୍ଗରେ ବି ନାଗୁଛି ମାରି ତ ପୁଟି ଖସିଦେବି ଜାଣୁଛୁ ନା ଆରେ ରୋରେ କିଏ ସୋଲ ସୋଲ କରୁଛି ଅଇ କିଏ ବି ବୁଝିପାରୁନି କି ରେ ଖାଲି ସୋର ସୋର କରୁଛୁ ଆରେ ଓହୋ କ'ଣ କର୍ମି କାହାକୁ ବିଷୟ କହିମି କିଛି ବୁଝିପାରୁନି ଆରେ ରୋରେ ଆରେ ଶୁଣୁନି କି ଯାରେ ତୁଇ ବୁଝିପାରୁନୁ କାରେ ଆରେ ଆମର ନାଚୁଛି ଯେଉଁ ମୋତେ ଭଲ ଲାଗୁଛି କିରେ ଓହୋ ଟିକେ ରୋହରେ ଏଠି ବୁଝିପାରୁନି ବୁଝେଇତେ ପଡ଼ିବ ଆକୁ ଆରେ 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 ଦୁଇ ଜଣକୁ ଠେଲି ଠେଲି ଗୋଟେ ଜାଗାକୁ ନେଇ ଆସିଛୁ କିଛି ନାଗିରେ ଆରେ ବୁଝିପାରୁନୁ ଆରେ ହଇରାଣ କରୁଛୁ କାହିଁକିରେ ଚଷମା ମଶମା ଖସି ପଡ଼ୁଛୁ ପେଟ ପୁଟି ସବୁ ବୁଡ଼ିଗଲାଣି